Good morning friends. ଆର୍ଏସ୍ଟିର new vacancy ବର୍ତ୍ତମାନ ଆସିଯାଉଛି। ତାଙ୍କ ଯେଉଁ ଭ୍ୟାକେନ୍ସି, ଯେଉଁ 23, 24, 25, 26 ଏଇ ବର୍ଷର ଭ୍ୟାକେନ୍ସି 4000 ସମଥିଙ୍ଗ ଅଛି। ଏ ଭ୍ୟାକେନ୍ସି ଆସିଯାଉଛି। ଏଥିରେ ଆର୍ଟ୍ସ, ସାଇନ୍ସ ସବୁ ଅଛି। ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ପିସିଏମ୍, ସିବିଜେଡ଼ ସବୁ। ଆର୍ଟ୍ସ ଯେଉଁ ପୋଷ୍ଟ ପିଲା କହୁଥିଲେ କମ୍ ଥିଲା, ସେଥିରେ ପୋଷ୍ଟ ମଧ୍ୟ ଅଧିକ ଅଛି। ତା ସହିତ ବ୍ୟାକ୍ଲଗ୍ ପୋଷ୍ଟ ଯେଉଁ ଥିଲା, 19ରୁ ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ଥିଲା 2700 ସମଥିଙ୍ଗ, ସେ ପୋଷ୍ଟ ବି ମଧ୍ୟ ୟା ଦେହରେ ଆଡ଼୍ ହେଇଯାଉଛି। ତ ଟୋଟାଲ୍ ଉପରେ ମୋଟାମୋଟି ଦେଖିବାକୁ ଗଲେ 5000 ସମଥିଙ୍ଗ, 6000 ପାଖାପାଖି ପୋଷ୍ଟ ଆସିଯାଉଛି। ସବୁ ପିଲାମାନଙ୍କ ମନରେ ଖାଲି ଧାରଣା ଥିବ ଯେ କେବଳ ଏସ୍ସି, ଏସ୍ଟି ପିଲା ହିଁ ଏଥିରେ ଉପକୃତ ହେବେ। ନା, ମୁଁ ଏଇଟା କହୁଛି, ଆର୍ଏସ୍ଟି ଭ୍ୟାକେନ୍ସି ଆସିବ ମାନେ ସେଥିରେ ସବୁ କାଟାଗୋରୀର ପିଲା ମାନେ ସାମିଲ ହେବେ ନା ଖାଲି ଏସ୍ସି, ଏସ୍ଟି? ଏସ୍ସି, ଏସ୍ଟି କେବଳ ବ୍ୟାକ୍ଲଗ୍ ପୋଷ୍ଟରେ ଯେଉଁ ଅଛି, ସେଇଟାରେ କେବଳ ଏସ୍ସି, ଏସ୍ଟି ପିଲା ହିଁ ଇଲିଜିବୁଲ୍ ହେବେ। ଯେହେତୁ ତାଙ୍କର ସେଇ ପୋଷ୍ଟଟା ଫାଙ୍କା ରହିଯାଇଛି, ସେଥିପାଇଁ ସେ ପିଲାଙ୍କୁ ମାନେ ଇଲିଜିବୁଲ୍ ହେବେ ସେମାନେ ସେ ପୋଷ୍ଟ ପାଇଁ। ଆର୍ଏସ୍ଟିର ଭାଇ ଭଉଣୀମାନେ ଏବଂ ସ୍ପେଶାଲ୍ ଡ୍ରାଇଭ୍ର ଭାଇ ଭଉଣୀମାନଙ୍କୁ ଜଣାଇ ଦେଉଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଟାଇମ୍ ପିରିୟଡ଼ ଦେଇଥିଲେ, 20 ତାରିଖ ଭିତରେ ଆମକୁ କିଛି ଗୁଡ଼୍ ନ୍ୟୁଜ୍ ଦେବେ କି ଆମ ପୋଷ୍ଟ ରିଲିଜ୍ କରିବେ ବୋଲି କଥା ଦେଇଥିଲେ, ସେ କଥାଟା କେତେ ଦୂର ସେମାନେ ପାଳନ କରିଛନ୍ତି, ସେୟାକୁ ଆମେ ଅପେକ୍ଷା କରିଛୁ। ଯଦି ସେ 20 ତାରିଖ ଭିତରେ ଆମକୁ ଯଦି ନ ବାହାର କରୁଛନ୍ତି, ତ ସେଥିପାଇଁ ଆମେମାନେ କ'ଣ କରୁଛୁ ନା ଗୋଟେ ବିଶାଳ ଧାରଣା ସଭା ସେଇ ପିଏମ୍ଜିରେ ଅନୁଷ୍ଠିତ କରିବାକୁ ଯାଉଛୁ। ସେଥିରେ ଆପଣମାନେ ଯୋଗ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଧାରଣା ସଭାରେ ଯୋଗଦାନ କରାନ୍ତୁ ଏବଂ ଗୋଟିଏ ପୋଷ୍ଟ ନିଜ ନାମରେ କରିନିଅନ୍ତୁ। ସ୍ପେଶାଲ୍ ଡ୍ରାଇଭ୍ର ଗୋଟେ ଗ୍ରୁପ୍ ତିଆରି ହେଇଛି, ସେଥିରେ ଆପଣମାନେ ଜଏନ୍ କରନ୍ତୁ ଏବଂ ନିଜର ମତାମତ ପ୍ରଦାନ କରନ୍ତୁ।